ସାତକୋଶିଆ ଇକୋ ପର୍ଯ୍ୟଟନ ଉଦ୍ଘାଟିତ। ନରସିଂହପୁର ବାଲିପୁରଠାରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ଇକୋ ଟୁରିଜିମ୍ ଉଦ୍ଘାଟିତ ହୋଇଯାଇଛି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ପରେ ପର୍ଯ୍ୟଟନସ୍ଥଳୀରେ ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ, ସାତକୋଶିଆ ଡିଏଫ୍ଓ, କଟକ ପିଡି, ନରସିଂହପୁର ବିଡିଓ, ତହସିଲଦାର, କଟକ ପର୍ଯ୍ୟଟନ ଅଧିକାରୀ ଓ ବ୍ଲକ ଚେୟାରମ୍ୟାନ ଉପସ୍ଥିତ ଥିଲେ। ନରସିଂହପୁରରୁ ଦେବଦତ୍ତ ମଳୟ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ସମାଚାର।